ନୀଳଗିରି ରାଜନୀତିର ଇତିହାସ ହେଉଛି ପ୍ରଥମ ଥର କରିକି ନୀଳଗିରି ବିଜେଡି ପକ୍ଷରୁ ଆଜି ବ୍ଲକ ଚେୟାରମ୍ୟାନ ପଦ ହାତେଇଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା, ଯେଉଁ ନୂତନ ଭାବେ ନିର୍ବାଚିତ ହୋଇଥିବା ବ୍ଲକ ଅଧ୍ୟକ୍ଷ, କେମିତି କ'ଣ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଏ ଖୁସି ଆମ ବିଜୁ ଜନତା ଦଳର ଯେତେ ବି କର୍ମୀମାନେ ଅଛନ୍ତି, ଆମର ସନ୍ତୋଷ ଭାଇଙ୍କର, ଆଉ ଯେତେ ମୋ ସାଙ୍ଗରେ ଥିଲେ ସମସ୍ତେ ମାନେ ସଦସ୍ୟ ସମସ୍ତଙ୍କର, ତେଣୁ ଆମକୁ ଆଉ ଏକ ବନ୍ଧନରେ ଆମେ ବାନ୍ଧି ହେଇଛୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବୁ ନୀଳଗିରି ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ, ସମସ୍ତେ ନିଜକୁ ମାନେ ଆମ ସମର୍ପିତ କରୁଛୁ। ଲୋକମାନଙ୍କୁ ମୁଁ ବହୁତ ବହୁତ ମାନେ ଇଏ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ସେ ଯେଉଁ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ଆମ ଉପରେ, ଆଗକୁ ଆମେ ନିଶ୍ଚୟ ତାହା ପୂରଣ କରିବୁ ଏବଂ ଆଗକୁ ଆମେ ନିଶ୍ଚୟ ବହୁତ କିଛି କାମ କରିବୁ। ଆମର ଯୋଜନା ରହିଛି, ଆଉ ଆମ ଭିତରେ ବର୍ତ୍ତମାନ ଏଇ ଯେଉଁ ଖୁସିର ମୁହୂର୍ତ୍ତଟି ଆମେ ବର୍ତ୍ତମାନ ବହୁତ ଖୁସିରେ ଅଛୁ, ତେଣୁ ବର୍ତ୍ତମାନ ଆମେ ଏଇ ମୁହୂର୍ତ୍ତଟାକୁ ବହୁତ ମାନେ ଉପଭୋଗ କରିବାକୁ ଚାହୁଁ। ତାକୁ ତ ଆମେ ନିଶ୍ଚୟ ଆଗକୁ ବଢ଼ିବୁ। ସବୁ ଭଉଣୀମାନେ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, ସେମାନେ ବି ମୋ ସାଙ୍ଗରେ ରହିବେ ଆଗକୁ ବି, ମୁଁ ଏଇ କହିବାକୁ ଚାହୁଁଛି। ଗୋଟେ ଆଶା ଆଶଙ୍କା ଥିଲା ଯେ ବିଜେଡ଼ି ବିଜେପି ମଧ୍ୟ ଟକ୍କର ଥିଲା, କିଏ ଏକ ପଦ ହାତେ। ବିଜେଡ଼ିର ନେତାମାନେ ଏ ଘୋଡ଼ା ବେପାରରେ ବିଶ୍ୱାସ କରନ୍ତି ନାହିଁ, ଏଇଟା ହେଉଛି ପ୍ରଥମ ମୂଳ କଥା। ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଧରିକିରି ଯେଉଁ ଓଡ଼ିଶାରେ ଶାସନ କରୁଛନ୍ତି, ସେ କେବେ ଆଉ କାହାର MLA ଆଣିକି କାହାର ଯୋଡ଼ାଯୋଡ଼ି କରିକିରି ଗଠବନ୍ଧନ କରିକି କେବେ ସରକାର କରିନାହାନ୍ତି। ତେଣୁ ଆଜି ପ୍ରଥମ କରିକିରି ଆପଣମାନେ ମିଡ଼ିଆ ଭାଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପ୍ରଥମ କରିକିରି ନୀଳଗିରି ବ୍ଲକ ବ୍ଲକ ହେବାଠାରୁ ପ୍ରଥମ କରିକିରି ନୀଳଗିରି ବ୍ଲକ, ଔପଦା ବ୍ଲକ ଏବଂ ବାହାନଗାର ଯେଉଁ ଖଣ୍ଡ ଅଛି, ଏ ସମସ୍ତ ବ୍ଲକରେ ଏକା ସାଙ୍ଗରେ ଆମେ ଚେୟାରମ୍ୟାନ ମିଶିକି ଅଧିକାର କରୁଛୁ। ଇଏ ଲୋକତନ୍ତ୍ର ବିଜୟ, ଲୋକମାନଙ୍କ ଭଲ ପାଇବାର ବିଜୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରୁଛନ୍ତି, ତାହାର ଲୋକମାନଙ୍କ ପାଖରେ ତାହାର ଗ୍ରହଣୀୟତା, ଲୋକମାନେ ତାଙ୍କୁ ଶ୍ରେୟ ଦେଇଛନ୍ତି, ତାଙ୍କୁ ଗ୍ରହଣ କରୁଛନ୍ତି। ଏବଂ ସଦାସର୍ବଦା ଯେମିତି ଆମେ ନିର୍ବାଚନ ପାଇଁ ପ୍ରସ୍ତୁତି ରହିବା, ଆଗାମୀ ଦିନରେ ଯେମିତି NSC ନିର୍ବାଚନ ଆସିଛି, ସେହିଭଳି ସଦାସର୍ବଦା ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଉ। ଆଉ ଯେଉଁ ଆମର ସଭ୍ୟ ସଭ୍ୟାମାନେ ଅକ୍ଳାନ୍ତ ପରିଶ୍ରମ କରି ଜିତିଥିଲେ, ସେମାନେ ଗୋଟେ ଦୃଢ଼ ସଂକଳ୍ପ କରିଥିଲେ ଯେ ଆମେ ଆମ ଚଏସ୍ରେ ଚେୟାରମ୍ୟାନ୍ ବାଛିବୁ। ଆମେ କୌଣସି ସମିତି ସଭ୍ୟ ସଭ୍ୟାଙ୍କୁ କହିନାହୁଁ ଯେ ଆପଣ ୟାଙ୍କୁ ଚେୟାରମ୍ୟାନ୍ ପାଇଁ ଭୋଟ୍ ଦିଅନ୍ତୁ। ସେମାନେ ତାଙ୍କର ଗଣତାନ୍ତ୍ରିକ ଭିତରେ ବସିଲେ ଏବଂ ବସିକି ସେମାନେ ନିଜେ ବାଛିଛନ୍ତି ତାଙ୍କୁ ଚେୟାରମ୍ୟାନ୍। ଆମର ଶୁଭଲକ୍ଷ୍ମୀ ମାଝୀ ଭଉଣୀ ଜଣେ ଶିକ୍ଷିତ, ଅତ୍ୟନ୍ତ ନମ୍ର, ଭଲ। ଏ ନୀଳଗିରି ବ୍ଲକରେ ନିଶ୍ଚିତ ଭାବରେ ଆଗକୁ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ଆସିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଯେଉଁ ରହିଛି, ଭରସା ରହିଛି, ତାକୁ ମଧ୍ୟ ସତ୍ୟ ପ୍ରମାଣିତ। ଆଉ କିଛି ଘଣ୍ଟା ପରେ ମଧ୍ୟ ଜିଲ୍ଲା ପରିଷଦ ଭୋଟିଂ ହେବ, ଆପଣ କେତେ ଆଶାବାଦୀ ଅଛନ୍ତି? ନା, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ଆମେ ସେଇଟା ହେବ, ଆଉ ସେଥିରେ କ'ଣ ଅଛି? ଆଶାବାଦ ତ ନୀଳଗିରିର ଆଶା ଅଛି, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେଇଟା ହେବ। ଶୁଣୁଥିଲେ ଯେଉଁ ନବନିର୍ବାଚିତ ଯେଉଁ ବ୍ଲକ ଅଧ୍ୟକ୍ଷ କଥା କୁହନ୍ତୁ ବା ଜିଲ୍ଲା ପରିଷଦ ଥିଲେ, କିଭଳି ଆଶା ରଖିଛନ୍ତି, ଲୋକମାନଙ୍କ ଆଶା ଭରସାରୁ ସେ ବିଜୟୀ ହୋଇଛନ୍ତି, ତେବେ ବୋଧେ ସିଏ ମଧ୍ୟ ସନ୍ଦେଶ ଦେଇଛନ୍ତି ଯେ ଆଗକୁ ମଧ୍ୟ ଲୋକମାନଙ୍କ ପାଇଁ ସେବା କରିବେ ଏବଂ ଲୋକମାନଙ୍କ ଯେଉଁ ଆଶା ଭରସା ଦେଇଛନ୍ତି ତାଙ୍କ ପୂରଣ କରିବେ। ନୀଳଗିରିରୁ ପ୍ରେରଣା ବେହେରା, ଅର୍ଗସ ନ୍ୟୁଜ୍।